ଭିଡ଼ି ଗଲେଣି ଗୋପାଳ ପୁଅ ଲହୁଡ଼ି ଖେଳି ଆଲୋ ହେ ରାଧିକା ହେ ବେଗି ବେଗି ଆ ଘରୁ ବାହାରିଲୋ ବେଗି ବେଗି ଆ ଘରୁ ବାହାରି ବେଗି ବେଗି ଆ ଘରୁ ବାହାରିଲୋ ବେଗି ବେଗି ଆ ଘରୁ ବାହାରି ହାତରେ ବାଡ଼ି ମୁଣ୍ଡରେ ପଗଡ଼ି ଭିଡ଼ି ଗଲେଣି ଗୋପାଳ ପୁଅ ଲହୁଡ଼ି ଖେଳି। ଗୋପାଳୁଣୀ ମାନେ କେହି ଘରେ ତ ନାହାନ୍ତି ଖାଇବା ସମୟରେ ମୋର 2 ଜଣ ସାଙ୍ଗ ଭେଟ ହେଲେ କହିଲେ କି ତୋ ସହିତ ଆଜି ବହୁତ ଦିନ ପରେ ଦେଖା ହଉଛି। ମୋ ସାଇଡରେ ଯିଏ ଅଛି ଦୀପୁ ଆଉ ସିଏ ନିଗମ। ବହୁତ ଦିନ ପରେ ସାଙ୍ଗ 3 ଜଣ ମିଶି ଏକାଠି କଥାବାର୍ତ୍ତା ହେଲୁ। କହିଲେ କି ବହୁତ ଦିନ ପରେ ତୋ ସହିତ ଦେଖା ହଉଛି ଆଉ ଯାତ୍ରାରେ ଏମିତି ସମସ୍ତଙ୍କ ସାଙ୍ଗ ସହିତ ଦେଖା ହଉଛି। ଆପଣ ମାନଙ୍କର ସାଙ୍ଗସାଥି ଦେଖା ହଉଛନ୍ତି ନା ଏଇ ଯାତ୍ରାରେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। पानी पवन ଭାବୁଛି କହିବନି ମନଟା ଭିତରୁ ଟାଣି ଧରୁଛି। ମା ମତେ ତମେ କୋଉଠି ବାବା ତମେ କୋଉଠି ମା କହୁଥିଲ ତମେ ମହାବଳି ମହାପର